ବର୍ଷ ପରେ କଟକ ମାଟିକୁ ଫେରିଲା ସର୍କସ୍। ଗୋଟିଏ କି ଦୁଇ ଦିନ ନୁହେଁ, ଏକ ମାସ ପାଇଁ କଟକ ସହରରେ ଚାଲିବ ସର୍କସ୍ର ଧାରା। ଛୋଟ ଛୋଟ ପିଲାଙ୍କ ପାଇଁ ଆସିଯାଇଛି ମନୋରଞ୍ଜନର ଖୋରାକ। ବାଲିଯାତ୍ରା ଉପର ପଡ଼ିଆରେ ଶୁକ୍ରବାରଠାରୁ ଉଦ୍ଘାଟନ ହୋଇଛି ରୋଲେକ୍ସ ସର୍କସ୍। ସହରବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ, ଖାସ କରି ଛୋଟ ଛୋଟ ପିଲା ବେଶ୍ ଖୁସି। ଜୋକର୍ଙ୍କ କମେଡି ମନୋରଞ୍ଜନ ସହ ମଣିପୁର କୋରିଆ ଝିଅର ଦୁଃସାହସିକ ପ୍ରଦର୍ଶନ। ଆଧୁନିକ ଯୁଗରେ ମଧ୍ୟ ସର୍କସ୍ର ଚାହିଦା ଏବେ ବି ରହିଛି। ପ୍ରଥମ ଥର ପାଇଁ ସର୍କସ୍ ଦେଖିବାକୁ ଆସିଥିବା ଛୋଟ ଛୋଟ ପିଲାଙ୍କୁ ଏହା ବହୁତ ଖୁସି ଦେଇଛି। ଜୋକର୍ଙ୍କ କମେଡି, ଯୁବତୀଙ୍କ ଦୁଃସାହସିକ ପ୍ରଦର୍ଶନ, ଡ୍ୟାନ୍ସ, ସାଇକ୍ଲିଂର ଚମତ୍କାର ପ୍ରଦର୍ଶନ ଏହି ସର୍କସ୍ରେ ଦେଖିବାକୁ ମିଳିଛି, ଯାହାକୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି କୁନି କୁନି ଛୁଆ ଓ ସହରବାସୀ। ଆଜି ମୁଁ ଫର୍ଷ୍ଟ ଟାଇମ୍ ମତଲବ ପିଲାବେଳୁ ମୁଁ ଦେଖୁଛି, ଆଜି ମୋତେ ବହୁତ ବଢ଼ିଆ ଲାଗିଲା ଯେ ମତା କୁଆଁଟା ସେଇଟା ମୁଁ କେବେ ଦେଖିନଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଜୋକର୍ ବି ବହୁତ ଭଲ ଶୋ କରିଥିଲା। ସେତେବେଳେ ଦେଖିକି ଏବେ ସର୍କସ୍ଟା ପଡ଼ୁଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋଟା ହିଁ ନିଆ ହେଇଛି ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ରାତିରେ ଆଜି ଦେଖେଇବୁ ସର୍କସ୍ଟା, ଦେଖି ଏନ୍ଜୟ କରିବୁ। ଲାଷ୍ଟ ଟାଇମ୍ ହେଇଗଲାଣି, 4-5 ବର୍ଷ ପୂର୍ବରୁ ପଡ଼ିଥିଲା, ତାପରେ ତ ମୂଳରୁ ପଡ଼ିନଥିଲା, ତାପରେ ଏବେ ପଡ଼ିଛି ରିସେଣ୍ଟ। ବହୁତ ଖୁସି ଲାଗୁଛି, ଯାହା ଗୋଟେ ବ୍ୟାକ୍ କରିଛି। ସ୍ପେଶାଲ ଦେଖିବାକୁ କ'ଣ, ବାଘ ଭାଲୁ ବାଘ ଘର ଆସନ୍ତି, ହାତୀ ଘର ଆସନ୍ତି, ଟିକେ ମଜା ଲାଗେ। ଏବେ ତ କ'ଣ ଆସିନାହାନ୍ତି, କ'ଣ ଜିମ୍ନାଷ୍ଟିକ୍ ଘର ଆସିଛନ୍ତି, ସେଇଟା ବି ଗୋଟେ ସାହସିକତାର ଜିନିଷ, ତାକୁ ଦେଖିବା ଗୋଟେ ଏନ୍ଜୟ କରିବା। ପୂର୍ବ ସର୍କସ୍ ପରି ଚଳିତ ଥର ସର୍କସ୍ରେ ବହୁତ କିଛି ପରିବର୍ତ୍ତନ ହୋଇଛି। ପୂର୍ବରୁ ସର୍କସ୍ରେ ବାଘ, ଭାଲୁ, ହାତୀ, ଶୁଆ ଭଳି ପଶୁପକ୍ଷୀଙ୍କୁ ପ୍ରଦର୍ଶନ କରାଯାଉଥିଲା, ସେମାନେ ମନୋରଞ୍ଜନ ମଧ୍ୟ କରୁଥିଲେ। ହେଲେ ଚଳିତ ଥର ପଶୁପକ୍ଷୀଙ୍କ ପ୍ରଦର୍ଶନ ଉପରେ ବ୍ୟାନ୍ ଲାଗିଛି। ହେଲେ ସର୍କସ୍ର ସମୟ ପ୍ରତିଦିନ ସେହି ଦିନ 1, 4, ଓ 7 ପର୍ଯ୍ୟନ୍ତ 3 ଶୋ ରଖାଯାଇଛି। ଟିକେଟ୍ ଦର 100 ରୁ 200 ପର୍ଯ୍ୟନ୍ତ ରଖାଯାଇଛି। कटक में लेकर है मणिपुरी आकिस है, आसामी आकिस है, नेपाली आकिस है। कोरोना का बाद हम लोग जो कटक में आया है उड़ीसा में, उम्मीद रख रहा है कटक बसेरा सर्कस देखने का बहुत ही उत्सव। अभी का लड़का को जो बताएगा हाथी खेल करता, घोड़ा खेल करता, कुत्ता खेल करता, बोलेगा दादू काहे नहीं सुना रहा। ताइ 2-5 साल का बाद हो तो सर्कस का इतिहास का किताब में लिखा रहेगा, कोई सर्कस बोल के कोई चीज था। कहो जो आकिस है उस सोचता था हमारा लड़का का भी सर्कस का आइटम सीख लेगा। सर्कस का इससे सरकार कानूनी कर देगा, 14 साल का बच्चा खेल नहीं देख सकता है। तो आस्ते आस्ते नया करके सर्कस का कोई आकिस मिलना मुश्किल है। जो भी हो रहा किसी हालत में हम लोग सांस लेके जी रहा है। इस सर्कस रे 30 प्रकार खेल आयोजन करा दे छे। देशरे दिने थिला 40-45 सर्कस, ହେଲେ ଏବେ ମାତ୍ର 20ରେ ସୀମିତ ହୋଇ ରହିଯାଇଛି। ସର୍କସ୍ କଳାକାରମାନେ ଏବେ ଦୁଇଓଳି ଖାଦ୍ୟ ପାଇଁ ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ସରକାର ସେମାନଙ୍କ ଉପରେ ଦୃଷ୍ଟି ଦେଇ କଳାକାର ଭତ୍ତାରେ ସେମାନଙ୍କୁ ସାମିଲ କରନ୍ତୁ ବୋଲି ଦାବି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।